नमस्कार अर्गस ब्रेकिंग सहित मु अपूर्व बड़ खबर जहाँ वर्तमान समय आसी पहुंचुची जे अभियोग को चारिदिन पूरा बसला किंतु एपर्यंत सरकारी अधिकारी विरोध में कौन कार्यानुष्ठान जाऊना एपर्यंत सरकारी अधिकारी पाखे पहुंची पारना पुलिस राज्य में बोधहुए राज्य सरकारी कर्मचारी गोटे नियम गोटे आईन श्रृंखला व्यवस्था आ जनसाधारण आउ एक आईन श्रृंखला व्यवस्था एक मुँह कहूनी एक चित्र कौच बालेश्वर आसुवा चित्र कौच कारण ऑफिस समय रे ऑफिस कार्य को न जाई मद मांसर आसर करथिबा सरकारी कर्मचारी न्यूज संग्रह करने को जाइथिबा बेले अर्गस प्रतिनिधि संजय महालिक को ऊपर आक्रमण करथिले बाहानगा वीडियो तांको सहयोगी बाहानगा वीडियो जे कि रघुनाथ पाणिग्राही प्रथम आक्रमण करते सीधासल कहते तो भाया सांबादिक चुटकी में उड़े देवी अनेक लोक भाव अभद्र व्यवहार करते रघुनाथ पाणिग्राही यहाँ को नहीं सांबादिक अभियोग करते गत काली बालेश्वर सांबादिक संगठन तरफ धारणा दि जाइला कि घटना को तीन दिन पूरी चार दिन चलला कि एपर्यंत ना तो पुलिस आक्शन मुड को आसी पारे ना तो रघुनाथ पाणिग्राही जेकि बाहानगा वीडियो ये अभद्र आचरण करते पाखे पहुंची पारे तो यह प्रश्न यह सृष्टि हो जनसाधारण जदि कौन अपराध करोसी अभोग आसुच्चे पुलिस ये भाव त्वरित कार्यानुष्ठान ने जन सरकारी कर्मचारी जेकि दिन दीप्रहर यह अभद्र आचरण करड़ मारुचिक खबर संग्रह करने को जाता बेले केवल निजे नुहे निज सरकारी अफिसर कर्मचारी को लग अभास गाड़गुलज करड़ मारुंत पुलिस आक्शन मुड को आसी पारना जे प्रकृत में दुईट प्रश्न सामना को आसुचे जे पुलिस रघुनाथ पाणिग्राही पाखे पहुंची पारना बाहानगा वीडियो पाखे वीडियो एत शक्तिशाली ना कौन अदृश्य चापर प्रेसराइज हो चेपा हो पुलिस एवं रघुनाथ पाणिग्राही पाखे पहुंचा को पुलिस सक्षम होना तो यह राज्य तमाम असंतोष बढ़ीता बेले बालेश्वर सांबादिक संगठन तरफ गत काली प्रतिवाद सीधासल आह्वान दि जाता जे पुलिस कौन एपर्यंत चुप बसी अभियोग होवार तीन दिन पूरला एपर्यंत ना तो पुलिस आक्शन मुड को आसी ना तो लोकों अभियोग सत्वे केवल सांबादिकों आक्रमण नुहे स्थानीय लोके अभियोग करते रघुनाथ पाणिग्राही जे कि बाहानगा वीडियो रही ना दुर्नीतिर अभियोग रही से लोकों सहित ठीक व्यवहार करती ना एवं सहित भेटापी आसुवा बा निज समस्या नहीं आसुवा लोकं निज सहित भेट कराइप घंटा घंटा धरी साधारण लोक कार्यालय बाहर अपेक्षा करती एत सब अनियमित सत्वे एत सब अव्यवस्था सत्वे एपर्यंत कौनपाई वीडियो को गिरफ्त करना एवं कम से कम वीडियो पाखे एपर्यंत पुलिस कौन पर पहुंची ना ताक बड़ प्रश्न सामना को आसुचे 25 तारीख में अर्गस सोर प्रतिनिधि संजय महालिक खबर प्रसारण करने को जाते खबर प्रसारण पर खबर संग्रह करने को जाते जितेबले कि बाहानगा वीडियो अफिस्र कर्मचारी माने सरकारी अफिस् छाड़ी एक पहाड़ अंचल जा मद मांसर आसर करते पुणी सरकारी गाड़ी व्यवहार करा से सरकारी गाड़ी चित्र उत्तोलन करुवा बेले अर्गस प्रतिनिधि आक्रमण करते बाहानगा वीडियो रघुनाथ पाणिग्राही एवं तांको सहकर्मी माने सीधासल कहते जे तम भाया सांबादिक मानक चुटकी में उड़े देवु तेरे बड़ प्रश्न यह सामना को आसूची जदि खबर संग्रह करने भूल अटे ताले सरकारी गाड़ी व्यवहार कर मद मांसर आसर करने सरकारी कार्य दिवस कौन ठीक अटे ता सहित यह बड़ प्रश्न सामना को आसूची जे कौन एपर्यंत पुलिस आक्शन मुड को आसी पारना कौन पर एपर्यंत पुलिस रघुनाथ पाणिग्राही पाखे पहुंची पारिना जे रघुनाथ पाणिग्राही प्रकृत अपहंच ना पुलिस उपरे कोनोसी अदृश्य चाप रही अधिक सूचना पे अच्छा आम बालेश्वर प्रतिनिधि प्रकाश महांती अच्छा प्रकाश एपर्यंत पुलिस आक्शन मुड को कौन पर आसी पारना जे पुलिस कौन एत नाचार पुलिस पाखे कौन सोर्स ना ना के अदृश्य चापर चेपा हो जाए पुलिस जहाँफल एपर्यंत आक्शन मुड को आसी पारना देखो अपूर्व आम दुईट कथा कहवाई चाहूँ गोटे हूँ जिते बार कर्तृपक्ष विडीओं उच्च कर्तृपक्ष पीडी को आम जोजोग कराई चाहूँ प्रतिक्रिया चाहूँ से आमको कही जो पांच दिन है गोटे ब्लक कार्यालय से बंद रही लोक मैंने सुविधा सुजोग सरकारी सुविधा सुजोग वंचित होती ब्लक पंचायत कार्यालय कौन से अफिसर कर्मचारी नहांती तो यह बाबद जेहेतु सी विभिन्न कथा को विभिन्न ढंग से एड़े जाते हैं कही जेहेतु टेक्नोलोजी डेवलप है तो घरे बस कार्य करहब आम ये गोटे कथा से पीडी महाशय को पचारापी चाहूँ जो विडीओ ना एक सांघातिक अभियोग आ गणमाम प्रतिनिधि जो खबर संग्रह जाते विडीओ महाशय मद पी मताल हुई चोर हुई मद मांसर आशार माफिया मान सह जमाते से अभियोग आम नीलगिरी थाना जो सांबादिक कले तो आज को चार दिन है कहीं से टेक्नोलोजी व्यवहार कर पारना कौ टेक्नोलोजी पुलिस पाखे अभाव रही जाऊँगी जो से माफिया जो गुंडा विडीओ अच्छा पाखे पहुँची पार ना पुलिस
आम ये गोटे प्रकार कहवाई चाहूँ चार दिन बीती जाए पुलिस विभिन्न प्रकार आड़ देखा कौन आम पहुँची पारना किसी समय पूर्व एने कि आम एक प्रतिनिधि जाते कि सर ये घटना तदंत के गला कहीं विषय में किसी सामना तथ्य आसी पारना ए विषय में कई गिरफ होना पुलिस जे आई एस अच्छा प्रभंजन बेहरा कथा प्रसंग हूँ बाकी कैमेरा आड़ सी कहते तुम्हें हूँ बाजावाला तुम्हें बजे दौ जेहेतु से आम चोर पाखे पुलिस पाखे पहुँची पार ना एभली विभिन्न कथ कहते पुलिस कितु प्रकृत देखा गले एने कि जो मोर सहयोगी संतोष जे कि पीडी को प्रतिक्रिया जाते कौन प्रतिक्रिया न जिलापाल जो अच्छा केशवभूषण चक्रवर्ती दृष्टि आकर्षण कर जिलापा कि समय पर बोध हुए प्रतिक्रिया रखिए कहीं जो चार दिन है सांबादिकर माड़ है ना क्योंटे क्योंटे पहुँचा को ही चाहूनी पुलिस दुईट आंगल सामना को आसूच हुए तो पुलिस पहुँची पारूनी ना पुलिस पहुँचा को चाहूनी आम प्रतिनिधि संतोष को डाकी किसी समय पर प्रतिक्रिया रखिए से कथा तो रहा कि दीर्घ चार दिन धरी आप देखुवे आज ये संतोष आम मोर सहयोगी संतोष जाते बाहनगा पंचायत को खबर संग्रह करने सेठार किसी माफिया अर्थात विडीओ द्वारा जो मिडिलमैन विडीओ को जहाँ को पशिंट विडीओ को जो सुरक्षा दौरान से माफिया मैंने आम प्रतिनिधि जी अच्छा संतोष ताको आक्रमण करने योजना करुले ए खबर जो आम बारंबार प्रसारण कलु सेठार से छत्रभंग देते बर्तमान देखते जो कथा कह जाऊँगी जो सांबादिक बंधु मैंने पांच दिन है चार दिन है बसी चाहिए पुलिस कौन सी प्रकार एक्शन नौ ना से आम प्रतिक्रिया ना कौन कहे देखिए आज चार दिन है मैंने बसी समस्त खराब कर पुलिस एक्शन नौ ना पुलिस एक्शन न नवर प्रकृत अदृश्य शक्ति कौन काम कर देखो चारिदिन है आज खरा बर्षार आम ये पड़ रही जो गणमाध्यम प्रतिनिधि लोकों सेवाई सकालू रात पर्यटन खरा बर्षा सबुत सेवा करे कितु पुलिस एपर्तंत कि बुझुनी ए बाबद पुलिस पचार कौन विलंब हो केस धरिया को सी कही कि हूँ आपण मैंने न्यूज करके बाजा बजाऊँ जेहतु से दोषी मैंने जापार से फेरारी होने आमको धरिया असफल होते पुलिस न्याय जनसाधारण दे न पारे से जनसाधारण मैंने सांबादिक मानक आसान सांबादिक मैंने न्यूज कालापर पर पुलिस जन किमी कथ कौन प्रश्नवाची सृष्टि कर पुलिस क्या चापर अच्छे स्पष्ट करूँ आउ जे बुझीपर आईएस तुरंत यू हटा जाऊ जे आईएस बुझीपर ही कार्य जोगदान कर तुरंत आईएस को हटा जाऊ कहीं देखुं जो बड़े खबर प्रसारण करदी अपराधी हसी जाऊँगी एभली एक कथ कौन आईएस कौन कहे पुलिस क्या चापर वशवर्ती हूँ जो कार्य सरकार बाबू को देखु ये सीधा सड़ख कहवाई गले ये हूँ राज्य सरकार को एवं राज्य सरकार को चापर ही पुलिस ये कार्य करुच्ची नदी साधारण लोकटी जदि गंडगोल करता पुलिस हूँ तो दुई घंटा चार घंटा भितर आरेस्ट कर पारिथंता कितु ये गणमाध्यम जिते जो प्रशासन जो आक्रमण करुच्ची तेणु ये सीधा सड़क आम मानते सीधा सड़क कहवाई जाऊँ जो निश्चित तो भाव नवीन पटनायक सरकार जहाँकि चापर पुलिस ये कार्य करुच्ची तेणु ये नीलगिरी आईएस को तुरंत एटू बदली कराऊ ना कौन सी प्रकार तो आम वीडियो जो अच्छा गिरफ हो पार ना निश्चित भाव आम सहित अच्छा लोकनाथ बाबू लोकनाथ बाबू कौन कहे देखिए दीर्घ चार दिन आपने बसी चाहते जो कथ आम कह जाऊँ जदि आम प्रतिनिधि दोषी अच्छा तदंत परिसर को नि जाऊ कि जो नार अभोग कर अभियुक्त को धर कि पचरा जाऊ ना से जे मोबाइल अच्छी जो मोबाइल चित्र उत्तोलन करुले संजय से मोबाइल को बर्तमान पर्यटन कहीं अणा जाऊनी आम देचु आम कल उपजिला एस डी पी आस आम से कथा कही कि बर्तमान पर्यंत भी कौन कार्यानुषानी बात कौन आग को बढ़ला तदंत से विषय में सूचना दि जाए आपण मान हूँ कि आम चतुर्थ समय जो मैंने आज धारणा देचु न्याय न्याय कौन पाइब राति कौटी पुलिस जाऊँ ड्यूटी करने भूल बशत गोटे भाई हेड डिपर करदे विदाउट इनफर्मेसन कालीठू बसाई कितु जड़े सांबादिक माड़ खाई आसिक ये चार दिन है सारा ओडा दुलुकुची ए आईएसी आ पुलिस स्टाफ ए जिला प्रशासन नाई तेल देखी शुंचे स्पष्ट बारी हूँ समग्र भारत बर्ष भर ओडार शासन व्यवस्था बालेश्वर शासन व्यवस्था को नहीं गोटे विराट प्रश्न अच्छी जदि कौन कौन
ଆଇଆଇସି ବା କେହି ବା ଜିଲ୍ଲା ପ୍ରଶାସନ ଭାବୁଥିବ ଏମାନେ ବସିଛନ୍ତି, ଚାରି ଦିନ ବସିବେ, ପାଞ୍ଚ ଦିନ ବସିବେ, ଏ ଉଠିଯିବେ ଶୀତଘରେ। ଆପଣମାନଙ୍କୁ ଏଇଠି ସୂଚାଇ ଦେବାକୁ ଚାହେଁ, ଯେତେବେଳେ ଭାରତବର୍ଷ ହେଉ ବା ସମଗ୍ର ବିଶ୍ୱ ଯେତେବେଳେ ଜର୍ଜରିତ ହୋଇଛି ବା ଯେତେବେଳେ ଅସୁବିଧା ଦେଖାଦେଇଛି, ବିଶେଷ କରି ଭାରତବର୍ଷରେ ଯେତେବେଳେ ବ୍ରିଟିଶମାନଙ୍କର ଶାସନ ଅତ୍ୟାଚାର ହୋଇଥିଲା, ସେହି ସମୟରେ ଢେଙ୍କାନାଳର ବାଜି ରାଉତ ଗୋଟେ ଛୋଟ ପିଲାଟେ ଜୀବନ ଦେଇଥିଲା, ପରବର୍ତ୍ତୀ ଅବସ୍ଥାରେ ଭାରତ ସ୍ୱାଧୀନ ହୋଇଥିଲା। ସଞ୍ଜୟକୁ ନ୍ୟାୟ ମିଳିବାରେ ଡେରି ହୋଇପାରେ, ନିଶ୍ଚିତ ନ୍ୟାୟ ମିଳିବ। ଆଉ ଏ ଯେଉଁମାନେ ନାହିର ତେଲ ଦେଇକି ବିଭିନ୍ନ ଆଇନର ଦିଗକୁ ପରଖୁଛନ୍ତି, ସେ ଆଇନର ଦିଗ ତାଙ୍କ ପାଖରେ ନଥିବ। ଯେପରି ଗୋଟେ ମଣିଷର ବଳ ବୟସ ନଥା ଥିଲାବେଳେ ସବୁ କରେ, ବଳ ବୟସ ହଟିଗଲା ଚିନ୍ତା କରେ ଯେ ମୁଁ କ'ଣ କରିଥିଲି। ପ୍ରକୃତରେ କେଉଁ ଅଦୃଶ୍ୟ ଶକ୍ତି ଯାହାକୁ ପୋଲିସକୁ ଅଟକାଉଛି, ପୋଲିସ ସେମାନଙ୍କ ପାଖରେ ପହଞ୍ଚି ପାରୁନାହିଁ କି ପୋଲିସ କାର୍ଯ୍ୟାନୁଷ୍ଠାନ ନେଇନି, କ'ଣ ଭାବୁଛନ୍ତି, କାହିଁକି ପୋଲିସ କାର୍ଯ୍ୟାନୁଷ୍ଠାନ ନେଇପାରୁନି? ଜିଲ୍ଲା ପ୍ରଶାସନର ସମସ୍ତ ବରିଷ୍ଠ ଅଧିକାରୀଙ୍କୁ ଏ ବିଷୟରେ ଅବଗତ କରାଇଛି, କିନ୍ତୁ କେହି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି ବା ପ୍ରତିକ୍ରିୟା ବି ମଧ୍ୟ ଦେଉନାହାନ୍ତି। କାରଣ ସବୁଠାରୁ ମୋ ଜାଣିବା ଭିତରେ ସେମାନେ ଛୁଟି ନଥିଲା ବେଳେ ସରକାରୀ ଗାଡ଼ିରେ ସରକାରୀ ଟଙ୍କାରେ ଜଣେ ୱେସ୍ ଅଫିସର ପୁରା ବ୍ଲକଟାକୁ ତାଲା ପକାଇ ଦେଇକି ସେଠି ନାଚ ଗୀତ ଏବଂ ମଦମାଂସର ଆସର ଚାଲିଥିଲା, ଯେଉଁଟା ଜିଲ୍ଲା ପ୍ରଶାସନର ପୁରା ମୁଖା ଖୋଲିଯିବ, ଯେଉଁଥିପାଇଁ ଜିଲ୍ଲା ପ୍ରଶାସନ ଡରୁଛି, ତାଙ୍କୁ ସୁରକ୍ଷା ଦେଉଛି। ଆମ ପାଖରେ ଯାହା ତଥ୍ୟ ଅଛି, ଆଜି ବିଡ଼ିଓ ବାହାନଗା ରଘୁନାଥ ପାଣିଗ୍ରାହି ବଡ଼ବାବୁ ଗୋପାଳ ଜେନା ଯାଇ ଦୁଇଟା ଠିକାଦାର ଯିଏ ହେଉଛି ଦଲାଲଙ୍କ ହାତରେ ଯାଇଛନ୍ତି ଆଡ଼ଭାନ୍ସ ବେଲ୍ ହେବା ପାଇଁ। ଜିଲ୍ଲା ପ୍ରଶାସନ ଚାହୁଁଛି ଯେ ତାଙ୍କୁ ବେଲ୍ କରିବାର ସୁବିଧା ସୁଯୋଗ ଦେଉଛି, ବେଲ୍ ହୋଇଗଲେ କହିବେ ଯେ ଆଜ୍ଞା ଆମେ ସେମିତି ବେଲ୍ ହୋଇଗଲେ। ତେଣୁ ନିର୍ଦ୍ଦିଷ୍ଟ ଭାବରେ ଆମେ ଦାବି କରୁଛୁ ଯେ ଆଇନର ବିଧି ବ୍ୟବସ୍ଥା ପୁଣି ଥରେ ପ୍ରତିକ୍ରିୟା ନେବା, ଯେଉଁମାନେ ଆନ୍ଦୋଳନରେ ବସିଛନ୍ତି ଦୀର୍ଘ ଚାରି ଦିନ ଧରି, କିନ୍ତୁ ଆଜି ଯେତେବେଳେ ନୀଳଗିରି ଆଇଏସ୍ସି ପ୍ରଭଞ୍ଜନ ବେହେରାଙ୍କୁ ପ୍ରଶ୍ନ ପଚରା ଯାଇଥିଲା ଯେ ରଘୁନାଥ ପାଣିଗ୍ରାହୀଙ୍କ ପାଖରେ ଏପର୍ଯ୍ୟନ୍ତ ପୋଲିସ କ'ଣ ପାଇଁ ପହଞ୍ଚି ପାରୁନାହିଁ, ତ ନୀଳଗିରି ଆଇଏସ୍ସି କ'ଣ କହିଥିଲେ ଆସନ୍ତୁ ଶୁଣିବା। ଯେ ନୀଳଗିରି ଆଇଏସ୍ସି କହିଥିଲେ ଯେ ତମେମାନେ ସବୁ ବାଜା ବୋଲା ବାଜା ବଜେଇ ଦେଉଛ ଆଉ ଅପରାଧୀ ଫେରାର ହୋଇଯାଉଛନ୍ତି। ତ ଆସନ୍ତୁ ଶୁଣିବା ଯେ ପ୍ରଭଞ୍ଜନ ବେହେରା ଯିଏକି ନୀଳଗିରି ଆଇଏସ୍ସି ଅଛନ୍ତି, କେଉଁଭଳି ଭାବେ ରଘୁନାଥ ପାଣିଗ୍ରାହୀଙ୍କୁ ଗିରଫ କରାଯିବ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଇନଥିବା ବେଳେ ନିଜ ଦୋଷକୁ କେଉଁଭଳି ଭାବେ ଘୋଡ଼େଇବାକୁ ଉଦ୍ୟମ କରୁଛନ୍ତି, ଆସନ୍ତୁ ଶୁଣିବା। 24 ତାରିଖରୁ ଯେଉଁ ଘଟଣା ଘଟିଲା, 25 ତାରିଖ ଆକ୍ରମଣ କରାଗଲା, ଆଜି ଆସିକି 28 ତାରିଖ ପହଞ୍ଚିଲାଣି, ତ ସେମାନଙ୍କ ମାନେ ଯେଉଁ ଅଭିଯୁକ୍ତମାନଙ୍କୁ କିଛି ତାଙ୍କ ଉପରେ କିଛି ଷ୍ଟେପ୍ ନିଆଗଲା ନା? ତାଙ୍କ ବିରୁଦ୍ଧରେ ଦରଦାର ରିପୋର୍ଟ ତାଙ୍କ ବିରୁଦ୍ଧରେ କେସ୍ ହେଉଛି, ବର୍ତ୍ତମାନ ତଦନ୍ତ ଚାଲିଛି। ତଦନ୍ତରେ ଯିଏ ଦୋଷୀ ପରିସରକୁ ଆସିଲା ସେ ନିଶ୍ଚିତ ହେଇ ବର୍ତ୍ତମାନ ତାଙ୍କୁ ଖୋଜା ଚାଲିଛି, ସେ ବର୍ତ୍ତମାନ ନାହାନ୍ତି କେହି ସବୁ ଫେରାର ଅଛନ୍ତି। ମାନେ ଆମେ ଆମକୁ ଯାହା ଅନୁଭବ ହେଉଛି ଯେ ପୋଲିସ ସେଥିରେ ଶିଥିଳତା ଦେଖୁଛି, ସେମିତି କିଛି ନାହିଁ, ସେମିତି କିଛି ନାହିଁ, ଯଥାଶୀଘ୍ର ଏହାର କାର୍ଯ୍ୟାନୁଷ୍ଠାନ ନିଶ୍ଚିତ କେସ୍ ହେଇଛି ମାନେ ତଦନ୍ତ ପରିସରକୁ ଆସିଲେ ନିଶ୍ଚିତ ସେମାନେ ଆଇନ ସମସ୍ତେ ସେୟା କଥା ପାଇଁ ସମସ୍ତେ ଚାହିଁଛନ୍ତି ନିଜ ନିଜର ଇଏ କରିବା ପାଇଁ, ତମ ଅଫିସ ତମକୁ ବସେଇ ଉଠେଇ ଦେବେ ଆଜିକାଲି ଆମେ ବି ସାର୍ ଜାଣିବା ପାଇଁ ଚାହୁଁଛୁ ଏକ୍ଚୁଆଲି ଘଟଣା କ'ଣ, ସେଇଟା ହିଁ ଆପଣ କହିବେ, ରାଜନୀତି କହିବା ନା ସବୁରି ମୂଳ ହେଉଛନ୍ତି ବାଜା ବାଲା, ଯୋଉ ପଟେ ବଜେଇଲା ପରେ ସକାଳୁ ଦେଖିଦେଲା ମୁଢି କେସ୍ ଅଛି ମାରିଥିଲା ପରେ ଖସି ଯାଉଛି ପୁରା ପର୍ଟିକୁଲାର ଫିଲ୍ମ ପଏଣ୍ଟରେ ଧରିଲେ, ଆପଣମାନେ ଯେଉଁ ବାଜା ବଜେଇ ଦେଉଛନ୍ତି ଟିଭି ମିଡ଼ିଆ ଚାରିଆଡ଼େ ଆସାମ ଫେରା ଧରି ଆମକୁ ବି କଷ୍ଟ, କାଲି ଜିନିଷଟା ଗୋଟେ କେସ୍ ମାନେ ବାଜା ବାଜି ନଥିଲା ମୁଁ ଗୋଟେ ଗୋଟେ ଧରିକି ଆଣି
ଥରେ ୱାନ୍ସ ବାଜା ବାଜିଗଲା ସମସ୍ତଙ୍କ ହାତରେ ବଡ଼ ଖାଳିଆ ମୋବାଇଲ ଫୋର୍ ଜି ସେମାନେ ସବୁ ରାତି ପରେ ଲୋକ ଫେସବୁକ୍ ଇଏ ସବୁ ସବୁ ଖାଲି ଦିଅନ୍ତି ଲୋକଙ୍କର କାମ ଆମକୁ ସମୟରେ ସେଇଟା ପାଇଁ ଆପଣଙ୍କୁ ଗୋଟେ ସୁବିଧା ଅଛି ଯେଉଁ ସୋସିଆଲ ମିଡ଼ିଆ ୟୁଜ୍ କରୁଛନ୍ତି ଆପଣ ଆଗ ଆଗ ଅପେକ୍ଷା ଏବେ କ୍ରିମିନାଲ ବେଶୀ ଶୀଘ୍ର ଧରା ପଡ଼ୁଛନ୍ତି ବୋଧେ ମୁଁ ଭାବୁଛି ନା କ୍ରିମିନାଲ ଖସିକି ପଳାଉଛନ୍ତି ତ ପ୍ରଭଞ୍ଜନ ବେହେରା ନୀଳଗିରି ଆଇଏସ୍ସି ଯାହା ପାଠ ପଢ଼ାଉଛନ୍ତି ଯେ ସାମ୍ବାଦିକମାନେ ବାଜା ବଜାଇ ଦେଉଛନ୍ତି ଆଉ ଅପରାଧୀ ଖସି ଯାଉଛନ୍ତି ପୋଲିସ ଧରିପାରୁନାହିଁ ତାହେଲେ ପୋଲିସ କରୁଛି କ'ଣ ଯଦି ସାମ୍ବାଦିକ ଖବର ପ୍ରସାରଣ କରିବାକୁ ଯାଇ ପ୍ରଥମେ ମାଡ଼ ଖାଇବେ ଅଭଦ୍ର ଭାଷାରେ ସ୍ଥାନୀୟ ଭିଡ଼ିଓ ଗାଳି କରିବେ ନିଜ ସହକର୍ମୀଙ୍କୁ ଧରି ଏବଂ ତାପରେ ସମ୍ପୃକ୍ତ ସାମ୍ବାଦିକ ଏଫ୍ଆଇଆର୍ ମଧ୍ୟ ଦେବେ ବାଲେଶ୍ୱର ସାମ୍ବାଦିକ ସଂଗଠନ ତରଫରୁ ଏପର୍ଯ୍ୟନ୍ତ ଆନ୍ଦୋଳନ ମଧ୍ୟ ଚାଲିଛି ଏବଂ ଏପର୍ଯ୍ୟନ୍ତ ଯେଉଁ ବିଡ଼ିଓଙ୍କ ନାଁରେ ଯେଉଁ ସରକାରୀ ଅଧିକାରୀ ଯେଉଁ ସରକାରୀ ଅଫିସର ଅପରାଧୀ ସରକାରୀ ଅଧିକାରୀ ଆମେ ଏଥିପାଇଁ କହୁଛୁ ଯେ ଯେଉଁ ଭାଷାରେ ସେମାନେ ଗାଳିଗୁଲଜ କରିଛନ୍ତି ମାଡ଼ ମାରିଛନ୍ତି ଏବଂ ସିଧାସଳଖ କହିଛନ୍ତି ଯେ ଚୁଟକିରେ ଉଡ଼ାଇଦେବୁ ତାଙ୍କ ପାଖରେ ଯଦି ଏପର୍ଯ୍ୟନ୍ତ ପୋଲିସ ପହଞ୍ଚି ପାରୁନାହିଁ ତାହେଲେ ଆଇନ ଶୃଙ୍ଖଳା ବ୍ୟବସ୍ଥା ଉପରେ ଆସ୍ଥା କାହାର ରହିବ ଯଦି ଖବର ସଂଗ୍ରହ କରିବାକୁ ଯାଉଥିବା ଲୋକଟି ମାଡ଼ ଖାଉଛି ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ତାକୁ ସୁରକ୍ଷା ଦେବାରେ ସକ୍ଷମ ହେଉନାହିଁ ଯେଉଁ ଅପରାଧୀ ଲୋକଟି ମାଡ଼ ମାରିଛି ଏବଂ ତା ସହକର୍ମୀଙ୍କୁ ଏପର୍ଯ୍ୟନ୍ତ ପୋଲିସ ଗିରଫ କରୁନାହିଁ ଗିରଫ କରିବା ତ ଦୂରର କଥା ଏପର୍ଯ୍ୟନ୍ତ ରଘୁନାଥ ପାଣିଗ୍ରାହୀ ବାହାନଗା ବିଡ଼ିଓ କେଉଁଠି ଅଛନ୍ତି ସେ ନେଇ ପୋଲିସ ପାଖରେ କୌଣସି ଖୋଜ ଖବର ନାହିଁ ଆଉ ଏ ନେଇ ପ୍ରଶ୍ନ ପଚାରିବାରୁ ନୀଳଗିରି ଆଇଏସ୍ସି ପ୍ରଭଞ୍ଜନ ବେହେରା ଶୁଣାଉଛନ୍ତି ବାଜାବାଲାର ଥିଓରି ଅର୍ଥାତ୍ ସାମ୍ବାଦିକମାନେ ବାଜାବାଲା ବାଜା ବଜାଇ ଦେଉଛନ୍ତି ଅପରାଧୀ ଫେରାର ହୋଇଯାଉଛନ୍ତି ପୋଲିସ ପହଞ୍ଚି ପାରୁନାହିଁ କମ୍ସେ କମ୍ ଏକ୍ସକ୍ୟୁଜ୍ ତ ଠିକ୍ ଢଙ୍ଗରେ ଦିଅନ୍ତୁ ନା ଯେ ଆପଣଙ୍କ ପାଖରେ ଲୋକ ନାହାନ୍ତି ଆପଣ ଠିକ୍ସେ ପହଞ୍ଚି ପାରୁନାହାନ୍ତି ଆପଣ ଆକ୍ସନ୍ ମୁଡ଼କୁ ଆସୁନାହାନ୍ତି ବୋଲି ଏପର୍ଯ୍ୟନ୍ତ ବାହାନଗା ବିଡ଼ିଓଙ୍କ ପାଖରେ ପହଞ୍ଚି ପାରୁନାହାନ୍ତି ତାହା ସ୍ୱୀକାର କରନ୍ତୁ ନିଜ ଦୋଷକୁ ସ୍ୱୀକାର ନ କରି ପରର କାନ୍ଧରେ ବନ୍ଧୁକ ରଖି ଫୁଟେଇବାର ସଉକ ପାଲଟିଛି ପୋଲିସ ପାଇଁ ଯାହାକି ନୀଳଗିରି ଆଇଏସ୍ସି କହୁଛନ୍ତି ଯେ ସାମ୍ବାଦିକମାନେ ଖବର ସଂଗ୍ରହ କରି ବଜାଇ ଦେଉଛନ୍ତି ଆପଣମାନେ ବାଜାବାଲା ଆଉ ତୁମ ପାଇଁ ଅପରାଧୀ ଖସି ଯାଉଛି ତ ନୀଳଗିରି ଆଇଏସ୍ସି ପ୍ରଭଞ୍ଜନ ବେହେରାକୁ ଏହା ମଧ୍ୟ ପ୍ରଶ୍ନ ଆମର ରହିବ ଯେ ଏପର୍ଯ୍ୟନ୍ତ ରଘୁନାଥ ପାଣିଗ୍ରାହୀ କେଉଁଠି ସେ ନେଇ କ'ଣ ପାଇଁ ପୋଲିସ ସ୍ପଷ୍ଟ କରୁନାହିଁ ଚାରିଦିନ ପରେ ମଧ୍ୟ ସାମ୍ବାଦିକମାନେ ଆନ୍ଦୋଳନରେ ବସିଛନ୍ତି ସେମାନଙ୍କ ସହିତ ପୋଲିସ କେତେଥର ଆଲୋଚନା କଲାଣି ଏପର୍ଯ୍ୟନ୍ତ କିଛି ପ୍ରତିଶ୍ରୁତି ଦେଇପାରିଛି କି ପୋଲିସ ଯେ କେତେ ଦିନ ଭିତରେ ଆରେଷ୍ଟ କରାଯିବ ତାଙ୍କୁ କେତେ ଦିନ ଭିତରେ ତାଙ୍କ ପାଖରେ ପୋଲିସ ପହଞ୍ଚି ପାରିବ ଆଉ ଏସବୁ ଛାଡ଼ି ବର୍ତ୍ତମାନ ପୋଲିସ ବାବୁ ପଢ଼ାଉଛନ୍ତି ବାଜାବାଲାର ଥିଓରି ପ୍ରକାଶ ଆପଣମାନେ ସମ୍ବାଦ ସଂଗ୍ରହ କରୁଛନ୍ତି ମାଡ଼ ମଧ୍ୟ ଖାଇବେ ଆଉ ଯେହେତୁ ଆପଣ ବାଜା ବଜାଉଛନ୍ତି ତେଣୁ ଆପଣ ବାଜାବାଲା ମଧ୍ୟ ଆଉ ବାଜା ବଜାଇ ଦେଉଛନ୍ତି ପୁଣି ପୋଲିସ ଅପରାଧୀ ପାଖରେ ପହଞ୍ଚିବାର ସକ୍ଷମ ହେଉନାହିଁ ଯେଉଁମାନେ ବସିଛନ୍ତି ସାମ୍ବାଦିକମାନେ ସମସ୍ତଙ୍କୁ ପଚାରନ୍ତୁ ତ ଯେ ଏଭଳି ପୂର୍ବରୁ ମଧ୍ୟ ନଜିର ରହିଥିବ କାରଣ ଆପଣମାନେ ତ ବାଜା ବଜାଉଛନ୍ତି ଯାହାକି ନୀଳଗିରି ଆଇଏସ୍ସି କହୁଛନ୍ତି ଦେଖନ୍ତୁ ନୀଳଗିରି ଆଇଏସ୍ସିକୁ ଏ ନେଇ ଯେଉଁ କଥା ପଚାରୁଥିଲୁ ସେ ଯେଉଁ ଆମକୁ ବାଜାବାଲାରେ ଆଖ୍ୟା ଦେଇଛନ୍ତି ଆମେ ଗୋଟେ କଥା ଏଠି ପଚାରିବା ପାଇଁ ଚାହୁଁଛୁ ଏ ପ୍ରଶ୍ନ ପଚାରିବା ପାଇଁ ଚାହୁଁଛୁ ଏହା ପୂର୍ବରୁ ଯଦି କୌଣସି ନଜର ଅଛି ଯଦି ଗଣମାଧ୍ୟମର ଖବର ପ୍ରସାରଣ ପରେ ଯେଉଁଠି ଯେଉଁ ଜାଗାରେ ପୋଲିସ ନ ପହଞ୍ଚି ପାରିଛି ସେ ଜାଗାରେ ବିଭିନ୍ନ ସମୟ ଦେଖିବା ପୋଲିସ ଗଣମାଧ୍ୟମରୁ ଖବର ଯାଏ ଖବର ସଂଗ୍ରହ କରି ସେ ଜାଗାରେ ପହଞ୍ଚେ ନହେଲେ ଗଣମାଧ୍ୟମର ପ୍ରତିନିଧିକୁ ହିଁ ସାହାରା କରେ କି କେଉଁ ଜାଗାରେ କ'ଣ ଅଛି ଆପଣମାନେ ବେଶୀ ତଥ୍ୟ ଜାଣିଥିବେ ଆମକୁ ଖୋଜନ୍ତୁ କିନ୍ତୁ ନୀଳଗିରି ଆଇଏସ୍ସିଙ୍କ ବର୍ତ୍ତମାନ ଯେହେତୁ ମୁଣ୍ଡ ପର ଟିକେ ଖରାପ ହେଇଯାଇଛି ବା କୌଣସି ମୁଣ୍ଡ କାର୍ଯ୍ୟ କରୁନାହିଁ କାରଣ ଦୀର୍ଘ ଚାରିଦିନ ହେଲା ଯେହେତୁ ଜଣେ ସରକାରୀ କର୍ମଚାରୀ ଜଣେ ସାମ୍ବାଦିକକୁ ମାଡ଼ ମାରିଛନ୍ତି ଏବଂ ଯେଉଁଠି ମାଡ଼ ମାରିବାର ଚିତ୍ର ଯେତେବେଳେ କଏଦ ହେଇଛି ଏବଂ ଯେଉଁ ସରକାରୀ କର୍ମଚାରୀ ମଦ ମାଂସରେ ଚୁର ହେଇକି ସେ କାର୍ଯ୍ୟ ଦିବସରେ ଯାଇକି ସେଠି ଫିଷ୍ଟ ବଜାଉଥିଲେ ମାଫିଆମାନଙ୍କ ସହ ଏଥିରେ ସରକାର ଯେହେତୁ ତାଙ୍କୁ ସାହାଯ୍ୟ କରୁଛନ୍ତି ସରକାରୀ ବାବୁମାନେ କାଳେ ତାର ଗୁମର ଫିଟିଯିବ ବି କାଳେ ତାଙ୍କର ହାତରେ ସେ ଚିତ୍ର ଲାଗିଯିବ ସେଥିପାଇଁ ଯେତେବେଳେ ଆମେ ପଚାରିବା ପାଇଁ ଯାଉଛୁ ଯେ ଦୀର୍ଘ ଚାରିଦିନ ହେଲା ଜଣେ ଏଫ୍ଆଇଆର୍ ଦେଲାବେଳେ କାହିଁକି ତାକୁ ଆପଣ ତା ପାଖରେ ପହଞ୍ଚି ପାରୁନାହାନ୍ତି ବା କୌଣସି ପ୍ରତିଶ୍ରୁତି ଦେଇପାରୁନାହାନ୍ତି ବହୁ ଦୃଢ଼ତାର ସହ ପ୍ରଥମ ଦିନରେ କହିଥିଲେ ଆପଣମାନେ ନିଶ୍ଚିତ ରୁହନ୍ତୁ ଆପଣମାନଙ୍କୁ ଗତକାଲି ସକାଳ 10:00 ସୁଦ୍ଧା ନ୍ୟାୟ ମିଳିବ ଏ କଥା ଆମେ ମଧ୍ୟ ବାର କେତେ ଦୃଢ଼ତାର ଆପଣ କହୁଛନ୍ତି ସେ କଥା ଆପଣ ରକ୍ଷା କରିବେ ତ ନିଶ୍ଚିତ ଭାବରେ ଆମକୁ କହିଥିଲେ ଆପଣ ଯାଆନ୍ତୁ କାହିଁକି ଆପଣ ଯାଆନ୍ତୁ ଆପଣ ତା ପରଦିନ 10:00 ନ୍ୟାୟ ପାଇବେ ତାର କହିବାର ଅର୍ଥ ଥିଲା କି ଯେତେବେଳେ ପର୍ଯ୍ୟନ୍ତ ଜାଣିଲେ ଇଏ ଜଣେ ସରକାରୀ ବାବୁ ଏଭଳିଆ ମଦ ମାତାଲ ହେଇକି ପାହାଡ଼ କଡ଼ରେ ମାଫିଆମାନଙ୍କ ସହ ଫିଷ୍ଟ କରିବା ଚିତ୍ର ଗଣମାଧ୍ୟମର ପ୍ରତିନିଧିମାନେ ଜାଣିପାରି ସାରିଲେଣି ତ ଏହାକୁ ଆମକୁ ସୁରକ୍ଷା ଦେବା ପାଇଁ ପଡ଼ିବ କାହିଁକିନା ଯେଉଁ ଛାଟଘାଟ ହେଉଛି ସେମାନଙ୍କ ଭିତରେ ଏକର ପିସି ମଧ୍ୟ ବୋଧ ହୁଏ ଭାବୁଛି ଯେଉଁଭଳି ଭାବେ ବାହାନଗା ବିଡ଼ିଓ ପିସି କାରବାରରେ ଲିପ୍ତ ଅଛନ୍ତି ଏବଂ ଯେଉଁ ମାଫିଆମାନଙ୍କ ସାର ନେଉଛନ୍ତି ବୋଧ ହୁଏ ନୀଳଗିରି ଆଇଏସ୍ସିଙ୍କ ସେଥିରେ କିଛି ଭାଗ ବୋଧ ହୁଏ ଯଦି ଧରିଦେବେ କମିଯିବ ନହେଲେ ଆପଣ ଦେଖୁଥିବେ ଯେଉଁଭଳି ଭାବରେ ସେ କହୁଛନ୍ତି ଗଣମାଧ୍ୟମର ପ୍ରତିନିଧିମାନେ ହେଉଛନ୍ତି ଖବର ସଂଗ୍ରହ କରୁଛନ୍ତି ତାକୁ ବଜାଇ ଦେଉଛନ୍ତି
ଆପଣ ବାଜା ବଜେଇ ଦେଲେ ଅପରାଧୀ ଖରି ହେଉଛି। ଯଦି ଗଣମାଧ୍ୟମର ପ୍ରତିନିଧିମାନେ ବାଜା ବଜେଇ ଦେଇକି ଅପରାଧୀ ଖସି ଦେଉଛନ୍ତି, ପୋଲିସ ବ୍ୟବସ୍ଥା ତାହେଲେ ରହିବ କାହିଁକି? ଏସବୁ ପ୍ରଶ୍ନ ବର୍ତ୍ତମାନ ଗୋଟେ ପ୍ରକାର ସୃଷ୍ଟି କରୁଛି। ଏନେଇ ଆମେ ମଧ୍ୟ ପ୍ରତିକ୍ରିୟା ନେବୁ। ଆମର ସମିତି ଭାଇ କ'ଣ କହିବେ? ଗଣମାଧ୍ୟମରେ ପ୍ରତିନିଧିମାନେ ଖବର ସଂଗ୍ରହ କରି ପଚାରିଦେଲାକୁ ଅପରାଧୀ ଖସି ହେଉଛି, ଗଣମାଧ୍ୟମର ପ୍ରତିନିଧିମାନେ ବାଜାବାଲା, କ'ଣ କହିବେ? ନା ବାଜାବାଲା ତ କହିଲେ, ମୁଁ ସତ କହିବି କି? ଆଜ୍ଞା ସତ ଯଦି କହିବି ତାହେଲେ ଗୋଟେ କଥା ଶୁଣନ୍ତୁ, ଆମେ ବାଜାବାଲାର ଆଖ୍ୟାତରେ ଠିକ୍ ଅଛି, ଆମେ ବାଜାବାଲା ବୋଲି ମାନି ନେଉଛୁ, କିନ୍ତୁ ମୋତେ ଖାଲି ଗୋଟେ କଥା କୁହନ୍ତୁ, ଆମେ ବାଜା ବଜେଇଲା ବେଳକୁ ଯଦି ଚୋର ଖସି ଯାଉଛି ତାହେଲେ ଠିକ୍ 9 ଦିନ ପୂର୍ବରୁ ରବିବାର ଦିନ RWS ଅଫିସରେ ମଦ ମାଂସର ଆସର ଜମିଥିଲା, ମୁଁ ଆସିକି ଥାନାରେ ଖବର ଦେଇଥିଲି, FIR ଦେଇଥିଲି, କ'ଣ ପାଇଁ ଯାଇକି ଆଜି ପର୍ଯ୍ୟନ୍ତ ପୋଲିସ ତାଙ୍କୁ ଖସେଇଦେଲେ, ସେ ଚାଲିଗଲେ ମୟୂରଭଞ୍ଜ? ବାଜା ତାହେଲେ କିଏ ବଜେଇଲା? ଆମେ ବଜେଇଲୁ ନା ପୋଲିସ ବଜେଇଲା? ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ପୋଲିସ ନୀଳଗିରି ପୋଲିସରେ ଏବେ କ'ଣ କରୁଛି ଆମେ କିଛି କହିବାନି। ଯାଆନ୍ତୁ ଗାଁ ଗହଳିରେ ପଚାରନ୍ତୁ, ସର୍ଭେ କରନ୍ତୁ, ଟାଉନକୁ ଯାଆନ୍ତୁ, ଲୋକମାନେ ପ୍ରାୟ କହିବେ ସମସ୍ତେ ଯାତ୍ରା ପୋଲିସ ବୋଲି, ପ୍ରାୟ ସମସ୍ତେ କହିବେ ଯାତ୍ରା ପୋଲିସ। ବରଂ ଯାତ୍ରାରେ ପୋଲିସମାନେ ଆହୁରି ଭଲ ରୋଲ୍ କରୁଛନ୍ତି, ମୋର ଯାହା ଯେତିକି ମତ ଅଛି। ତାପରେ ଆପଣମାନଙ୍କ କ'ଣ କହିବେ ମୁଁ ଜାଣିନି। ଦେଖୁଛନ୍ତି ଯେଉଁଭଳି ଏବେ କହୁଛନ୍ତି, ଯଦି ନୀଳଗିରି ପୋଲିସ କ'ଣ କରୁଛି, ଯଦି ନୀଳଗିରି ପୋଲିସ ବିଷୟରେ ମଧ୍ୟ ଯେଉଁ ଗାଁ ଗଣ୍ଡାରେ ଅଛି ଲୋକମାନେ ଅଛନ୍ତି ସେମାନଙ୍କୁ ଯଦି ପଚରାଯାଏ, ସେମାନେ ତାହେଲେ ତାପରେ ଉତ୍ତର ଦେଇପାରିବେ। ପ୍ରକୃତରେ ଯେଉଁ ସାମ୍ବାଦିକମାନେ ଖବର ସଂଗ୍ରହ କରିକି ବଜାଉଛନ୍ତି ସେମାନେ ବାଜାବାଲା ନା ପ୍ରକୃତରେ ନୀଳଗିରି ପୋଲିସ ଯେଉଁ କାମ କରୁଛି ତା ପ୍ରକୃତରେ ସତରେ ପୋଲିସ ନା ଯାତ୍ରା ପୋଲିସ, ଏନେଇ ମଧ୍ୟ ଗୋଟେ ସବୁଠୁ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। ଆପଣ କ'ଣ କହିବେ? ଦେଖିବେ ଯେଉଁଭଳି ଭାବେ ପୋଲିସକୁ ପଚାରିଲାକୁ କାହିଁକି ଧରିପାରୁନାହାନ୍ତି ଅପରାଧୀକୁ, ନା ପୋଲିସ କହୁଛନ୍ତି ଆପଣମାନେ ଖବର ସଂଗ୍ରହ କରୁଛନ୍ତି, ଖବର ସଂଗ୍ରହ କରିକି ବଜେଇ ଦେଉଛନ୍ତି, ସେ ବାଜା ଶୁଣିକି ଅପରାଧୀ ପଳେଇ ଯାଉଛି, ଆମେ ତାଙ୍କ ପାଖରେ ପହଞ୍ଚି ପାରୁନୁ। ସେ ଚୋର ଭିଡ଼ିଓକୁ, ମୋବାଇଲ ଚୋର ଭିଡ଼ିଓକୁ, ଇଏ ଯାତ୍ରାବାଲା ପୋଲିସ ତାଙ୍କର ବର୍ତ୍ତମାନ ସାର୍ଟଘାଟ ଏତେ ସୁନ୍ଦର ଅଛି, ଚୋର ଭିଡ଼ିଓକୁ ଇଏ ଯାତ୍ରା ନୂଆ ଯାତ୍ରା କରୁଛନ୍ତି, ଇଏ ଜିଲ୍ଲାପାଳଙ୍କର ଡାଇରେକ୍ସନରେ ନୂଆ ଯାତ୍ରା କରୁଛନ୍ତି, ସେ ଡାଇରେକ୍ସନ ମାଷ୍ଟର ଜିଲ୍ଲାପାଳ, ଇଏ ହେଉଛନ୍ତି କ୍ୟାମେରାମ୍ୟାନ ତାଙ୍କର ସାଜିଛନ୍ତି SP, ଆଉ ଇଏ IAC ହେଉଛନ୍ତି ଯାତ୍ରା ପୋଲିସ, ଆଉ ସିଏ ହେଉଛନ୍ତି ଚୋର ଭିଡ଼ିଓ। ଏ ମୋବାଇଲ ଚୋରି କରୁଛନ୍ତି, ତୁମକୁ ଲଜ୍ଜା ଲାଗୁନି? ତୁମକୁ ଲଜ୍ଜା ଲାଗୁନି ଭିଡ଼ିଓ? ତୁମେ ପାଣିରେ ବୁଡ଼ିକି ମରିଯାଉନ? ତୁମେ ବେକର ବାଲି କଳସା ବାନ୍ଧିକି ଗୋଢ଼ିଆକୁ ଚିଲା ମାରିଦେଉନ? ତୁମେ ଶରମ ଭୁଲିଗଲ? ତୁମେ ମୋବାଇଲ ଚୋରି କରୁଛ, ଜଣେ ସାମ୍ବାଦିକଙ୍କ ପାଖରୁ ତୁମେ ମୋବାଇଲ ଚୋରି କରୁଛ, ଆମକୁ ମୋବାଇଲ ମାଗ, ଆମେ ତୁମକୁ ଦମୁ, ଆମ ପାଖରେ କମ୍ ପଇସା ଥିଲେ ବି ଆମେ ତୁମକୁ ମୋବାଇଲ ଦମୁ, ତୁମେ ମୋବାଇଲ ଚୋରି କରୁଛ? ଛି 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 ଛି, ନବୀନ ପଟ୍ଟନାୟକ ତୁମେ ବସିଛ, ସାମ୍ବାଦିକମାନେ ରାସ୍ତା କଡ଼ରେ ବସିଛନ୍ତି, ତୁମେ ଘରେ ଶୋଇଛ, ଆଉ ଇଏ ଜିଲ୍ଲାପାଳ ଚୁପିକି ବସିଛନ୍ତି, ଇଏ PD ତାଙ୍କୁ ସୁରକ୍ଷା ଦେଉଛନ୍ତି, ଇଏ ବିଡ଼ିଓକୁ PD ସୁରକ୍ଷା ଦେଉଛନ୍ତି, ତ ବିଡ଼ିଓ ଆଉ PD ମିଶିକି କେତେ ଟଙ୍କା ଖାଇଛ, କେଉଁ କେଉଁ ପ୍ରୋଜେକ୍ଟରୁ ଖାଇଛ, ତାର ହିସାବ ବହୁତ ଜଲ୍ଦି ଆସିବ। ତମେ ଛୁଟିର ବିଡ଼ିଓ ଆଜି ଛୁଟି ମାଗିଛନ୍ତି, ତମେ ତ 2 ଦିନ ଛୁଟିରେ ଥିଲ କହୁଥିଲ, ଆଜି ପୁଣି ଛୁଟି କାହିଁକି ମାଗିଛ? ତମେ ଦୋଷ କରିନ, ତମେ ଆସିବା କଥା ବ୍ଲକ ଅଫିସ, ତମେ କାହିଁକି ବ୍ଲକ ଅଫିସ ଆସୁନ? ତମେ ଏହା ସ୍ପଷ୍ଟ କରୁଛି, ତମେ ଦୋଷ କରିଛ, ତମେ ସାମ୍ବାଦିକଙ୍କୁ ମାରିଛ, ତମେ ମୋବାଇଲ ଚୋରି କରିଛ, ତମେ ବୁମ୍ ଚୋରି କରୁଛ, ତମେ ଜଣେ ଚୋର ବିଡ଼ିଓ, ଆଉ ଇଏ IAC ସୁରକ୍ଷା ଦେଉଛନ୍ତି, ଇଏ ପ୍ରମୋଟି IAC, ଇଏ ପ୍ରମୋଟି IAC କନେଷ୍ଟେବଲରୁ IAC ହେଇଛନ୍ତି, ଇଏ ତାଙ୍କୁ ସୁରକ୍ଷା ଦେଉଛନ୍ତି, ଆଙ୍କୁ ଖରାପ ଲାଗୁନି? ଇଏକୁ ଏତେ ଇଏ ଜଣେ IAC ଆଙ୍କୁ ଖରାପ ଲାଗୁନି? ଅପରାଧୀ ବିଡ଼ିଓ ଅଛନ୍ତି ରଘୁନାଥ ପାଣିଗ୍ରାହୀ, ତାଙ୍କୁ କେବେ ଗିରଫ କରାଯିବ ନା ପୁଣି ଥରେ ପୋଲିସ ପ୍ରମାଣିତ କରିବ ଯେ ଜନସାଧାରଣଙ୍କ ପାଇଁ ବା ସାଧାରଣ ଲୋକଙ୍କ ପାଇଁ ଆଇନ ଗୋଟେ, ଏବଂ ଯେଉଁମାନେ ସରକାରୀ କର୍ମଚାରୀ, ଯେଉଁମାନେ ସରକାରୀ ଅଧିକାରୀ, ସେମାନଙ୍କ ପାଇଁ ଆଇନ ଆଉ ଗୋଟେ? ସମୟ ସରିଛି, ଅର୍ଗସ୍ ବିଗ୍ ବ୍ରେକିଂକୁ ଏଇଠି ରଖୁଛୁ, ନମସ୍କାର।